ତ ଏବେ ଏବେ ରାସନ କାର୍ଡ଼କୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର, ଯାହାକି ମିଳିବା ପାଇଁ ଯାଉଅଛି ରାସନ କାର୍ଡ଼ ତରଫରୁ ଆଉ କିଛି ସୁବିଧା। ଆଉ ଆପଣଙ୍କର ଯଦି ଗୋଟିଏ ରାସନ କାର୍ଡ଼ ଅଛି ଆଉ ଆପଣ ସେଥିରୁ ମାଗଣା ରାସନ ସାମଗ୍ରୀ ନେଉଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଆଉ ଇନଫର୍ମେଟିଭ୍ ଭିଡ଼ିଓକୁ। ଭିଡ଼ିଓଟି ଯଦି ପସନ୍ଦ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ମୋଦି ସରକାର ମାଗଣା ରାସନ ଯୋଗାଇବାକୁ ଜୁନ୍ 2024 ପର୍ଯ୍ୟନ୍ତ ବୃଦ୍ଧି କରିବେ। ଦେଶରେ ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଉଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଦେଶରେ 80 କୋଟି ଲୋକଙ୍କୁ ମାଗଣା ରାସନ ଯୋଗାଇ ଦିଆଯାଉଛି। ତେବେ ଇକୋନୋମିକ୍ ଏକ୍ସପ୍ରେସର ପ୍ରକାଶିତ ଖବର ଅନୁଯାୟୀ, ଆସନ୍ତା ବର୍ଷ ହେବାକୁ ଯାଉଥିବା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହି ଯୋଜନାକୁ ବିସ୍ତାର କରିବା ପାଇଁ ଚିନ୍ତା କରୁଛନ୍ତି। ଏହା ସହ ଜଡ଼ିତ ସରକାରୀ କର୍ମଚାରୀଙ୍କ ଅନୁଯାୟୀ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବିସ୍ତାର କରାଯାଇପାରିବ। ତେବେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କ୍ୟାବିନେଟ୍ ଏ ନିଷ୍ପତ୍ତିକୁ ଗ୍ରହଣ କରିବ। ଏହି ଯୋଜନାରେ କେନ୍ଦ୍ର ସରକାର 12,500 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି କହିଛନ୍ତି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଚାଉଳ ଓ ଗହମ ପାଇଁ ହିତାଧିକାରୀଙ୍କ ଠାରୁ ଟଙ୍କା ଆଦାୟ କରିବେ ନାହିଁ। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ସରକାର ପ୍ରତି ବ୍ୟକ୍ତିଙ୍କୁ 5 କିଲୋଗ୍ରାମ ଗହମ ଆଉ ଚାଉଳ ଯୋଗାଇଥାନ୍ତି। ଆହୁରି ମଧ୍ୟ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ଥିବା ପରିବାରମାନେ ପ୍ରତି ମାସରେ 35 କିଲୋଗ୍ରାମର ଶସ୍ୟ ପାଇଥାନ୍ତି। ତେବେ ଗତ ବର୍ଷ ଡିସେମ୍ବରରେ ସରକାର ନିଷ୍ପତ୍ତି ନେଇଥିଲେ, 2022ରୁ ଅଧିକ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ପ୍ରତି 80 କୋଟି ଗ୍ରାହକଙ୍କୁ 5 କିଲୋ ଗହମ ସହ ଚାଉଳ ପ୍ରଦାନ କରାଯିବ। ତେବେ ସେହିପରି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଆସୁଥିବା ନିର୍ବାଚନକୁ ଲକ୍ଷ୍ୟ କରି 2024 ପର୍ଯ୍ୟନ୍ତ ପୁଣି ମାଗଣା ଚାଉଳ ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ତେବେ ଆପଣଙ୍କର ରାସନ କାର୍ଡ଼ ଅଛି କି ନାହିଁ ଆଉ ଆପଣ ରାସନ ସାମଗ୍ରୀ ପାଉଛନ୍ତି କି ନାହିଁ, କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ତ ଏହିପରି ଗୋଟେ ଅପଡ଼େଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଗକୁ ଆଉ କ'ଣ ଅପଡ଼େଟ୍ ଆସୁଛି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ତ ସବୁକିଛି ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ।